ଜାରି ରହିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏଥର ଖେଳ ଯେତେ ଆଗକୁ ବଢୁଛି ରୋମାଞ୍ଚ ବି ସେତେ ବଢିବାରେ ଲାଗିଛି। କିଛି ଟିମ୍ ଦମଦାର ଆରମ୍ଭ କରୁଥିବା ବେଳେ ଆଉ କିଛି ଟିମ୍ ମାଟି କାମୁଡି ପଡିଛନ୍ତି। IPL 2024ରେ ରାଜସ୍ଥାନ ରୟାଲ୍ସ ଟେବୁଲ ଟପରେ ରହିଛି। ଦଳ ଆରମ୍ଭରୁ ତିନିଟି ଯାକ ମ୍ୟାଚ୍ ଖେଳିଥିବା ବେଳେ ତିନିଟି ଯାକ ମ୍ୟାଚ୍ରେ ବିଜୟୀ ହୋଇ 6 ପଏଣ୍ଟ ସହ ଶୀର୍ଷରେ ରହିଛି। ତେବେ ସବୁଠାରୁ ବଡ଼ ବିପର୍ଯ୍ୟୟ ଘଟିଛି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ, କାରଣ ଦଳ ବର୍ତ୍ତମାନ ସୁଦ୍ଧା ତିନିଟି ମ୍ୟାଚ୍ ଖେଳିଥିବା ବେଳେ ତିନିଟି ଯାକ ମ୍ୟାଚ୍ ମୁକାବିଲାରେ ପରାସ୍ତ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ପରାଜୟର ପଛର ସବୁଠାରୁ ବଡ଼ କାରଣ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବୋଲି କୁହାଯାଇଛି, କାରଣ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରୁଛି। ସୋସିଆଲ ମିଡିଆରେ ବି ପାଣ୍ଡ୍ୟାଙ୍କୁ ଅଧିନାୟକ ପଦରୁ ହଟାଇବା ପାଇଁ ଦାବି ଉଠୁଛି। ତାଙ୍କ ସ୍ଥାନରେ ପୁଣି ଥରେ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ପାଇଁ ଚାହିଁ ବସିଛନ୍ତି ପ୍ରଶଂସକ। ଶୁଣିବାକୁ ମିଳିଛି ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହଟାଇବାକୁ ଯୋଜନା କରୁଛି, କିନ୍ତୁ ତାଙ୍କ ସ୍ଥାନରେ ରୋହିତ ଶର୍ମା ନୁହେଁ ବରଂ ଆଉ ଜଣେ ଭାରତୀୟଙ୍କୁ ଅଧିନାୟକ କରିବାକୁ ଚାହିଁଛନ୍ତି। ତେବେ ପାଣ୍ଡ୍ୟାଙ୍କୁ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦରୁ ହଟାଏ ତେବେ କିଏ ହେବେ ଅଧିନାୟକ? ଅନେକ ପ୍ରଶଂସକ ଚାହିଁଛନ୍ତି ରୋହିତ ଶର୍ମା ଅଧିନାୟକ ହୁଅନ୍ତୁ, କାରଣ ସେ ଅଭିଜ୍ଞ ଏବଂ ମୁମ୍ବାଇକୁ 5 ଥର ଚାମ୍ପିୟନ କରାଇଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି MIର ରୋହିତ ଶର୍ମା ନୁହେଁ ବରଂ ଯଶପ୍ରୀତ ବୁମରାଙ୍କୁ ଅଧିନାୟକ କରିପାରେ। ଏନେଇ ଚର୍ଚ୍ଚା ହେଉଥିବା ବେଳେ ମୁମ୍ବାଇ ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ। ମୁମ୍ବାଇର ପ୍ରଦର୍ଶନ ଉପରେ ନଜର ପକାଇଲେ ଦଳ ବର୍ତ୍ତମାନ ସୁଦ୍ଧା ଚଳିତ IPLରେ ତିନିଟି ମ୍ୟାଚ୍ ଖେଳି ତିନୋଟିରେ ପରାଜିତ ହୋଇଛି। ସୋମବାର ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ତ ଦଳ ଚିତପଟାଙ୍ଗ ମାରିଥିଲା, ମାତ୍ର 125 ରନରେ ଅଲ୍ ଆଉଟ୍ ହୋଇଥିଲା। ଆଉ ରାଜସ୍ଥାନ ମାତ୍ର 15 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏହା ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମୁମ୍ବାଇ 31 ରନ୍ ଓ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଦଳ 6 ରନରେ ପରାସ୍ତ ହୋଇଥିଲା। ଆଗାମୀ ମ୍ୟାଚ୍ ଏପ୍ରିଲ 7 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳିବ ମୁମ୍ବାଇ ଇଣ୍ଡିଆନ୍ସ। ବ୍ୟୁରୋ ରିପୋର୍ଟ, ଉଷଦ ଟିଭି।